ଆଜି ଥିଲା ଭ୍ରମଣ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବା ବୋଟନିକାଲ ଗାର୍ଡ଼େନ୍ ଯେଉଁଟାକୁ କହୁଛନ୍ତି ଆପଣମାନେ, ସେଇଠିକି ଯାଇଥିଲୁ ଆଜି ବୁଲିବାକୁ। ତ ଇଏ ଦେଖୁଛନ୍ତି ଝିଲଟା, ଆଉ ଏଠି ଏବେ ଟିକେ ଫଟୋ ସୁଟ୍ ଚାଲିବ। ଫଟୋ ସୁଟ୍ ଚାଲିଲା ପରେ ପୁଣି ଆମେ ଆମ ଗନ୍ତବ୍ୟସ୍ଥଳକୁ ମାଡ଼ି ଚାଲିବୁ। ଗନ୍ତବ୍ୟସ୍ଥଳକୁ ରୁମ୍କୁ ତ ଫେରିକି ଯିବୁ ନା ବାସଗୃହକୁ। ଆଉ କ'ଣ କରିବା, ଏଠି ଦେଖନ୍ତୁ ସାଇକେଲ ଥୁଆ ହେଇଛି। ଏଇଟା ଆମର ହେଉଛି ଚା ପିଇବା ଟାଇମ୍। ମୁଁ ପିଏନି, ଆଉ ସମସ୍ତେ ପିଉଛନ୍ତି। ଆଉ ରୋଡ଼ ଦେଖିବେ ଠିକ୍ ଗାର୍ଡ଼େନ୍ ଆଗକୁ ଅଛି। 10 କିଲୋମିଟର ଚଲିଲା ପରେ ମୋର ଅବସ୍ଥା ତ ଯାହା ହେଲା ଏମିତି ଭିତରେ ଛଡ଼ା। ଆଉ ଭାଇଙ୍କି ଦେଖ ରୋଡ଼ ସାଇକେଲ ଧରିକି କେତେ ଫ୍ରିରେ ଆରାମସେ ଆସିବ 2 ମାସ ପରେ ପ୍ଲାନ୍ ଅଛି ଭାଇ, ଭାଇଙ୍କର ଫ୍ୟାନ୍